ହ୍ୟାଲୋ ଫ୍ରେଣ୍ଡସ୍, ଦିୱାଲୀ ଅବସରରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା। ମୁଁ ଆଜି ଆପଣମାନଙ୍କ ପାଇଁ ଦିୱାଲୀ ସ୍ପେଶାଲ ଗୋଟେ ନୂଆ ମିଠା ରେସିପି ନେଇ ଆସିଛି। ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ, ତାହେଲେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ପ୍ରଥମେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇଦେଲି। ସେଥିରେ ମୁଁ ଗୋଟେ କପ୍ ଦେଇଦେଉଛି ବେସନ। ବେସନକୁ ଆମେ ଟିକେ ଏମିତି ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବା। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କପ୍ ମଇଦା। ମଇଦା, ବେସନ ଏସବୁ ମିଶାଇ ଆମେ ଭଲ ଭାବେ ତାକୁ ଟିକେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ଯିବ ଭାରି, ବହୁତ ବଢ଼ିଆ ସେ ତା'ର ବାସ୍ନା ଆସିବ। ତାକୁ ଏଇପରି ଏମିତି ଭାଜୁଥିବେ। ଗୋଟେ ଏମିତି ମୋଟା କଡ଼େଇ ନେବେ, ପତଳା କଡ଼େଇ ନେଲେ ତଳକୁ ସେ ଲାଗିଯିବ। ଦେଖନ୍ତୁ, ତା କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି, ବହୁତ ବଢ଼ିଆ ବାସ୍ନା ଆସିଲାଣି। ତାକୁ ମୁଁ ଆଉ ଟିକେ ଭାଜି ନେଉଛି। ତାକୁ ଏଇପରି ଏମିତି ଭାଜୁଥିବେ। ମିନିମମ୍ ତାକୁ ଭାଜିବା ପାଇଁ 10ରୁ 15 ମିନିଟ୍ ଟାଇମ୍ ଲାଗିବ। ତାକୁ ଏଇପରି ଧୀରେ ଧୀରେ ଏଇପରି ଭଲ ଭାବେ ଚଲେଇବେ, ଯେମିତି ସେ ତଳୁ ଜମା ବି ଲାଗିବନି। ଗ୍ୟାସ୍ ଫ୍ଲେମ୍ ସବୁବେଳେ ଲୋ ରଖିଥିବେ। ତାକୁ ଏଇପରି ଏମିତି ଭାଜି ଚାଲିଥିବେ। ଦେଖନ୍ତୁ, ଏଠି ଆମର ଭଜା ହେଇଗଲାଣି। ଏବେ ଏଥିରେ ମୁଁ ଘିଅ ଆଡ଼୍ କରିବି। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ଘିଅ ନେଇଛି, 4-5 ଚାମଚ ଘିଅ ହେବ। ପ୍ରଥମେ ଏଠି ମୁଁ 2 ଚାମଚ ଘିଅ ଦେଇଦେଉଛି। 2 ଚାମଚ ଘିଅ ଦେଇ ତାକୁ ଟିକେ ମୁଁ ଏମିତି ଭଲ ଭାବେ ଭାଜି ନେଉଛି। ଯଦି ଆପଣମାନେ ବେଶୀ ଘିଅ ଆଡ଼୍ ନ କରିବେ, ତାହେଲେ 2 ଚାମଚ ଘିଅ ଦେଇ 3 ଚାମଚ ଆପଣମାନେ ଏଥିରେ ତେଲ ଆଡ଼୍ କରିପାରିବେ। ଦେଖନ୍ତୁ, ଘିଅକୁ ମୁଁ ଭଲ ଭାବେ ତାକୁ ଏଥିରେ ମିଶାଇ ନେଲି। ଏବେ ଏଥିରେ ମୁଁ ଆଉ 2 ଚାମଚ ଘିଅ ଆଡ଼୍ କରିଦେବି। ଏବେ ତାକୁ ମୁଁ ଭଲ ଭାବେ ଟିକେ ଭାଜି ନେଉଛି। ଘିଅ ଦେଲେ ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ, ଠିକ୍ ସୋନପାମ୍ପୁଡ଼ି ପରି ଲାଗେ। ଏଇଠି ଦେଖନ୍ତୁ, ଘିଅ ଧୀରେ ଧୀରେ ଆମର ଏଥିରେ ମିଶିଗଲାଣି, ବହୁତ ବଢ଼ିଆ ସେ ବାସ୍ନା ଆସିଲାଣି। ଏବେ ଆଉ ଯେଉଁ ଗୋଟେ ଚାମଚ ଘିଅ ଅଛି, ତାକୁ ମୁଁ ସବୁ ଏଥିରେ ଆଡ଼୍ କରିଦେଉଛି। ଏଠି ସବୁ ଘିଅ ଗୁଡ଼ିକ ମୁଁ ଦେଇଦେଲି। ଏବେ ଏସବୁ ଭଲ ଭାବେ ଆମେ ଭାଜିବା, ଯେମିତି ତା'ର ବହୁତ ବଢ଼ିଆ ସେ ବାସ୍ନା ଆସିବ, ପୁରା ସୋନପାମ୍ପୁଡ଼ି ପରି ବାସ୍ନା ଆସିବ। ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇପରି ଏଇଥର ଦିୱାଲିରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ବହୁତ କମ୍ ସମୟରେ ଆପଣମାନେ ଏଇପରି ବନେଇ ପାରିବେ। ଦେଖନ୍ତୁ, ଏଇଠି ଆମର ତା କଲର୍ ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଇଏ ଆମର ହେଇଗଲାଣି। ଏବେ ଗ୍ୟାସ୍ ଅଫ୍ କରି ତାକୁ ମୁଁ ଗୋଟେ ପ୍ଲେଟ୍କୁ ଢାଳି ଦେଉଛି ଥଣ୍ଡା ହେବା ପାଇଁ। ଏଠି ମୁଁ ପ୍ଲେଟ୍ରେ ଦେଖନ୍ତୁ ଥଣ୍ଡା କରିବା ପାଇଁ ଦେଇଥିଲି। ଇଏ ଥଣ୍ଡା ହେବା ଭିତରେ ଏଠି ଆମେ ଚିନି ଗ୍ରାଇଣ୍ଡିଙ୍ଗ କରିବା। ଏଠି ମୁଁ ଗୋଟେ କପ୍ ନେଇଛି ଚିନି। ଚିନିକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ସେଥିରେ ମୁଁ ଦେଉଛି କିଛି ଗୁଜୁରାତି। ଆପଣମାନେ ଏଇଥିରେ ଗୁଜୁରାତି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଗୁଜୁରାତି ପାଉଡ଼ର ଏଥିରେ ଆଡ଼୍ କରିପାରିବେ। ଏଠି ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ମୁଁ ସାଇଡ଼୍ କରି ଏଥିରେ ଦେଖନ୍ତୁ, ଏଠି ଆମର ଥଣ୍ଡା ହେଇଗଲାଣି ଯେଉଁଠି ଆମେ ଥାଳିରେ ରଖିଥିଲେ। ଏବେ ଏଥିରେ ଆମେ ଚିନି ଗୁଣ୍ଡକୁ ଆଡ଼୍ କରିବା। ଚିନି ଗୁଣ୍ଡ ଦେଇ ତାକୁ ହାତରେ ଭଲ ଭାବେ ତାକୁ ମିଶାଇ ନେବା, ଯେମିତି ଚିନି ସହିତ ଆମର ବେସନ ଆଉ ମଇଦା ଭଲ ଭାବେ ମିଶିଯିବ। ତାକୁ ହାତରେ ଭଲ ଭାବେ ଚକଡ଼ି ଚକଡ଼ି ଭଲ ଭାବେ ମିଶାଇ ନେବେ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ତା ମିଶାଉଛି। ଯଦି ଗୋଟେ ହାତରେ ନ ହେବ, ଆପଣମାନେ ତାକୁ ଦୁଇ ହାତରେ ବି ଭଲ ଭାବେ ମିଶାଇ ପାରିବେ। ଦେଖନ୍ତୁ, ଏଠୁ ମିଶାଇ ଦେଉଛି ହାତରେ। ଦେଖନ୍ତୁ, ଏମିତି ମୁଠା ହେଉଛି। ଇଏ ଆମର ହେଇଗଲା। ଏବେ ଆପଣମାନେ ଏଇପରି ଗୋଟେ ଚାମଚ ନେଇ ଏମିତି ମିଠା ବନେଇ ପାରିବେ, ନହେଲେ ହାତରେ ଆପଣମାନେ ଲଡ଼ୁ ପରି କରିପାରିବେ। ଏଠି ଦେଖନ୍ତୁ, ତାକୁ ଭଲ ଭାବେ ଏମିତି ପ୍ରେସ୍ କରିନେଲି। ବହୁତ ବଢ଼ିଆ ସେ ଆମର ଟାଇଟ୍ ହେଇଗଲା। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ପେଡ଼ା ଆମର ହେଇଗଲା। ୱାଓ, ବହୁତ ବଢ଼ିଆ ଦେଖାଯାଉଛି। ଏଇଠି ମୁଁ ସବୁ ଗୁଡ଼ିକ ବନେଇକି ଆପଣମାନଙ୍କୁ ଦେଖାଉଛି। ଇଏ ଏବେ ଟିକେ ସଫ୍ଟ ଲାଗୁଛି, ଟିକେ ସମୟ ରହିଲା ପରେ ସେ ହାର୍ଡ଼ ହେଇଯିବ। ତା ଉପରେ ମୁଁ କିଛି ଚେରି ସଜେଇ ଦେଉଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ପିସ୍ତା ନହେଲେ ଆଲମଣ୍ଡ ସଜେଇ ପାରିବେ। ଏଇଠି ନିଅନ୍ତୁ, ହେଇଗଲା ଆପଣମାନଙ୍କର ଦିୱାଲି ସ୍ପେଶିଆଲ ବେସନ ପେଡ଼ା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ପେଡ଼ା ହେଇଛି। ଆପଣମାନେ ଏଇପରି ବନେଇ ଏଇଥର ଦିୱାଲିରେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।